ପଢ଼ିବା ବୟସରେ ରୋଗ ଶଯ୍ୟାରେ ସଞ୍ଜୀବ, ମନରେ ସାଙ୍ଗଙ୍କ ସହ ଖେଳିବା ଓ ପାଠ ପଢ଼ିବାର ବହୁତ ଇଚ୍ଛା ଅଛି, କିନ୍ତୁ ରୋଗ ଯେମିତି ତାଙ୍କ ପାଖରୁ ସବୁକିଛି ଛଡ଼ାଇ ନେଇଛି। ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ସଞ୍ଜୀବ, ଆଗକୁ ପାଠ ପଢ଼ିବା ପାଇଁ ମନରେ ଇଚ୍ଛା ଥିଲେ ବି ସେସବୁ ଯେମିତି ପାଣି ଫୁଟକା ପରି ମିଳେଇ ଯାଇଛି ଏହି ରୋଗ ଯନ୍ତ୍ରଣା ଆଗରେ। ଯିଏ ଦେଖୁଛି ତା ଆଖିରୁ ମଧ୍ୟ ଲୁହ ଆସିଯାଉଛି। ସବୁ ବାପା ମାଆଙ୍କ ପରି ପୁଅକୁ ନେଇ ଦିନେ ସ୍ୱପ୍ନ ଦେଖୁଥିଲେ ଆଦିବାସୀ ପରିବାରର ବାସୁପୂର୍ତ୍ତି ଓ ଜେମାପୂର୍ତ୍ତି। ବାସୁ ଓ ଜେମାଙ୍କର ତିନୋଟି ସନ୍ତାନ, ଦୁଇ ପୁଅ ଓ ଗୋଟିଏ ଝିଅକୁ ନେଇ ସଂସାର। ତିନି ସନ୍ତାନକୁ ନେଇ ସଂସାର ବେଶ ହସଖୁସିରେ ଚାଲୁଥିଲା। ସମୟ ଗଡ଼ି ଚାଲିଲା, ସଂସାର ବଢ଼ିଲା, କିନ୍ତୁ ଜୀବନରେ ଏମିତି ଅନ୍ଧକାର ମାଡ଼ି ଆସିବ ବୋଲି ବାସୁ କ'ଣ ଜାଣିଥିଲା? ଦୁଇ ପୁଅକୁ ନେଇ ଖୁସି ଥିଲେ ବାପା ମା। ସମୟ ଗଡ଼ିଲା, ପିଲାମାନେ ବଢ଼ିବାକୁ ଲାଗିଲେ। ଦେଖୁ ଦେଖୁ ସଞ୍ଜୀବକୁ ବୟସ 5 ବର୍ଷ ହେଲା। ଜନ୍ମ ସମୟରେ ସଞ୍ଜୀବ ଠିକ୍ଠାକ୍ ଥିଲା, ସାଧାରଣ ଲୋକଙ୍କ ପରି ଖେଳୁଥିଲା, ବୁଲୁଥିଲା, ଖାଉଥିଲା ଆଉ ପାଠ ମଧ୍ୟ ପଢ଼ୁଥିଲା। ସାଧାରଣ ପିଲାଙ୍କ ପରି ସମସ୍ତ କାର୍ଯ୍ୟ କରୁଥିଲା। ହେଲେ ହଠାତ୍ 5 ବର୍ଷ ବୟସରୁ ସଞ୍ଜୀବର ଦେହ ଖରାପ ହେବାକୁ ଲାଗିଲା। ଅଣ୍ଟାରେ ତାର ପ୍ରବଳ ଯନ୍ତ୍ରଣା ହେଲା। ବାପା ମା' ପୁଅକୁ ନେଇ ଚିନ୍ତାରେ ପଡ଼ିଗଲେ। ସତେ ଯେମିତି ତେଲ ଲୁଣର ସଂସାରରେ ମାଡ଼ି ଆସିଲା ଅଜଣା ରୋଗ। ବହୁତ କଷ୍ଟରେ ବାପା ମା' ସଞ୍ଜୀବକୁ ନେଇ ପ୍ରଥମେ ଦାନଗଦୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ ନେଇଥିଲେ। ପୁଅକୁ ଭଲ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପାଖରେ ଅର୍ଥ ଅଭାବରୁ ଚିକିତ୍ସା କରିପାରୁନଥିଲେ। ହେଲେ ଡାକ୍ତର ଜାଣିପାରୁନାହାନ୍ତି ଏହା କି ପ୍ରକାର ରୋଗ। ଅଣ୍ଟାରେ ଯନ୍ତ୍ରଣା ହୋଇ ଅଣ୍ଟା ଫୁଲି ଯାଉଛି। ଅସହ୍ୟ ଯନ୍ତ୍ରଣା ଯୋଗୁଁ ଖେଳିବା ବୁଲିବା ସମୟରେ ସଞ୍ଜୀବ ବିଛଣାରେ ପଡ଼ି ରହିଛି ସେହି ନିରୀହ ଛୁଆଟି। ସଞ୍ଜୀବକୁ 9 ବର୍ଷ ହୋଇଥିଲେ ମଧ୍ୟ ରୋଗ ପାଇଁ ଶାରୀରିକ ବୃଦ୍ଧି ହୋଇପାରୁନାହିଁ। ପୁଅର ରୋଗ ଯନ୍ତ୍ରଣାକୁ ସହିପାରୁନାହାନ୍ତି ବାପା ଆଉ ମା। ଅନ୍ୟପଟେ ପରିବାରକୁ ପ୍ରଥମେ ରାସନ ମିଳୁଥିଲା, ହେଲେ ଏହି ପରିବାରକୁ 2 ବର୍ଷ ହେବ ରାସନ ମଧ୍ୟ ଆଉ ମିଳୁନି। ଯେହେତୁ ପାଖରେ ଥିବା ରାସନ କାର୍ଡ଼ ଅଚଳ, ତେଣୁ ସରକାର ବ୍ୟବସ୍ଥା ଅନୁଯାୟୀ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମଧ୍ୟ ହୋଇନି। ଯଦି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଥାଆନ୍ତା, ତେବେ ପୁଅର ଚିକିତ୍ସା ବଡ଼ ଡାକ୍ତରଖାନାରେ କରିପାରନ୍ତେ ବୋଲି ଆଖିରୁ ଲୁହ ଝରାଇ କହିଛନ୍ତି ମା ଜେମା। ମୋ ପୁଅଟା ଆଗରେ ଭଲ ଥିଲା, ଯେତେବେଳେ ଜନ୍ମ ହେଲାଠୁ ଭଲ ଥିଲା। ପୁରା 3 ବର୍ଷ ହେଲାଣି, 3 ବର୍ଷ ଯେତେବେଳେ ହେଲାଣି ତାର ଅଣ୍ଟା ଯେଉଁ ବଥା ହେଲା, ତାପରେ ଧୀରେ ଧୀରେ ବାହାରିଲା ଫିଟି ଆଡ଼େ ଯିବି ସିଏ। ତାପରେ ଦାନଗଦୀକୁ ନେଇଗଲୁ, ଦାନଗଦୀରେ କହିଲେ କଟକକୁ ନେଇଯା, କଟକରୁ କହିଲେ କଟକ ନେଇଯିଲୁ, କଟକରୁ ଆଉ ଥରେ ଆସିବ କହିଲେ, ଆଉ ଥରେ ଯାଇପାରିଲୁନି ଆମର ପଇସା ପତ୍ର ଅଭାବରୁ, ପୁରା ଆସିଗଲୁ ଆଉ ଥରେ। କାମ ଧନ୍ଦା ବି କିଛି ନାହିଁ, ସେମିତି ଦିନେ କଟିକି ଦୁଇ ଦିନ ଖାଉଛୁ, ଯଦି କାମ ନ ମିଳିଲେ ସେମିତି ଉପାସରେ ଶୁଉଛୁ। କୋର୍ଟ ଆଣିକି ଭଲ କରିବି ଛୁଆଟା, ସରକାରଙ୍କୁ ନିବେଦନ କରୁଛି, ସରକାର ଯଦି ସାହାଯ୍ୟ କରିଲେ ଆମ ପିଲାଟା ଭଲ ହେଇପାରିବ। ମୋ ପୁଅ ମଝିଆ ପୁଅ, ସେ ଜନ୍ମ ହେଲା ପରେ ଭଲ ଥିଲା, ସବୁ ଭଲ ର 2 ବର୍ଷ ପରେ ସ୍କୁଲ ବି ଯାଉଥିଲା। ତାପରେ 2 ବର୍ଷ ହେଲା ପରେ ତାର କ'ଣ ହେଇଗଲା କେ ଜାଣେ, ତାର ଅଣ୍ଟା ବତା ହେଲା, ବତା ହେଲା ପରେ ତାର ଧୀରେ ଧୀରେ ସେ ପିଠିରେ କ'ଣ ବାହାରିଲା, ତାର ବାହାରିଲା ଜାଣିଲା ପରେ କ'ଣ କଲେ, କେମିତି କେଉଁଠି ନେଲେ, କ'ଣ ଦାନଗଜି ନେଇଥିଲି, ଦାନଗଜିରୁ ମୋତେ କହିଲେ କଟକରୁ ଆଉ ଥରେ ଯିବା ପାଇଁ କହିଲେ, କିନ୍ତୁ ମୋ ପାଖରେ ପଇସା ନାହିଁ, ପଇସା କୁଆଡ଼ୁ ଆଣିବି, ଏଠୁ ନେଇପାରିଲି ନାହିଁ, ପଇସା ପତ୍ର ଅଭାବ ଯୋଗୁଁ ମୁଁ ନେଇପାରିଲି ନାହିଁ ତାକୁ। କ'ଣ ଏବେ ସେ ପାଠପଢ଼ା କେଉଁ କ୍ଲାସ୍ କ'ଣ ପଢ଼ୁଛି? ତୃତୀୟ, ଏଇ ବର୍ଷ ତୃତୀୟ ହେଇଥାନ୍ତୁ, ପରୀକ୍ଷା ବି ଦେଇପାରିଲା ନାହିଁ ସେ ତାର ଦେହ ଖରାପ ଯୋଗୁଁ। ତାକୁ ବାପା କ'ଣ କରନ୍ତି? ବାପା କିଛି କାମ କରନ୍ତି ନାହିଁ, କାଲି ଘରେ ତାର ତ ବିସ୍ଥାପିତ ହୋଇଛି, ଏ ଏଇନା ଯାଏ ଚାକିରି ବି ନାହିଁ କି କେଉଁଠି କାମ ଦାମ ନାହିଁ। ଦିନେ ଖାଇବାକୁ ମିଳିଲେ ରାତିରେ ଉପାସରେ ଶୁଉଛୁ, କଟିଲେ ଖାଉଛୁ, ନହେଲେ ନାହିଁ। ରାସନ କାର୍ଡ଼ ଅଛି ତୁମର? ରାସନ କାର୍ଡ଼ ନାହିଁ, 3 ବର୍ଷ ହେଲା ଦୌଡ଼ିଲି, ଏଇନା ଯାଏଁ ରାସନ କାର୍ଡ଼ ବି ନାହିଁ। ଯାଇଥିଲି ଦାନଗଜି, ସେଠି କହିଲେ ଆପ୍ଲାଏ କରିବାକୁ, ଆପ୍ଲାଏ କଲି, ନଡ଼ିଆ ଭଙ୍ଗା କଲି, ନଡ଼ିଆ ଭଙ୍ଗାଲେ ବି ହେଲା ନାହିଁ। ଆଉ ମେମ୍ବରକୁ କହିଲି, ମେମ୍ବର ବି 2-3 ଦିନ ଦୌଡ଼ିଲା, ସେଠୁ କହିଲା ହେଲା ହେବ ନାହିଁ କହିଲା। ସରକାର ପାଖରେ ଅନୁରୋଧ କରୁଛି, ରାସନ କାର୍ଡ଼ କରିଦେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ଆମର ମିଳିବ, ଯେମିତି ଆମର ପୁଅଟାକୁ ବି ବଡ଼ ମେଡ଼ିକାଲ ନେଇପାରିବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ସରକାର ସୁବିଧାରେ। ତେବେ ଘଟଣା ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଦାନଗଦୀ ବ୍ଲକ ଅଧୀନସ୍ଥ ନଡ଼ିଆଭଙ୍ଗା ଅଞ୍ଚଳର ଖଣ୍ଡାରା ଗ୍ରାମ ପଞ୍ଚାୟତରେ ରହିଥିବା ଏହି ଗରିବ ପରିବାର ଉପରେ କେବେ ପ୍ରଶାସନର ଦୃଷ୍ଟି ପଡ଼ୁଛି ଆଉ କେବେ ସଞ୍ଜୀବଙ୍କ ଆଖିରୁ ଲୁହ ଶିଖୁଛି। ଯାଜପୁର ସୁକିନ୍ଦାର ଜଗନ୍ନାଥ ବେହୁରାଙ୍କ ରିପୋର୍ଟ।
ଏହା ନଡ଼ିଆ। ବିଶୁଦ୍ଧ ନଡ଼ିଆ ତେଲ, ଘନ ଲମ୍ବା ଓ ପଳାକେଶର ମୂଳମନ୍ତ୍ର।